ଶିମିଳିପାଳ ଜାତୀୟ ଉଦ୍ୟାନରୁ ଶିକାର କରି ଫେରୁଥିବା ବେଳେ ଦୁଇ ଶିକାରୀ ଗିରଫ। ଆଜି ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବନ ବିଭାଗ ଜନ୍ତୁ ଶିକାରୀଙ୍କୁ ଜଗି ବସିଥିଲା। ଶିକାରୀମାନେ ଜନ୍ତୁ ଶିକାର କରି ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ଶିକାରୀଙ୍କ ନିକଟରୁ 4 କେଜି ସମ୍ବର ମାଂସ ଏବଂ ଶିକାର ପାଇଁ ବ୍ୟବହାର କରୁଥିବା ଧନୁ ତୀର ଜବତ କରିଛି ବନ ବିଭାଗ। ଏବଂ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 5 ଜଣ ଖସି ପଳାଇଛନ୍ତି। ଠାକୁରମୁଣ୍ଡା ରେଞ୍ଜ ମଣ୍ଡଳ ଝରିବିଟ୍ ନିକଟରେ ଧରାପଡ଼ିଥିଲେ। 2 ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।